ତୁ ଏଡ଼ା ବଡ଼ ଗୋଟେ ଅନିଲ କପୁର ଠୁ ଗୋଟେ ଅନିଲ କପୁର ତୁ ତୁ କଥା ମାନିବାର ନାହିଁ। ଯେତେବେଳେ ଓୟ ନେଉଥିଲା, ଯେତେବେଳେ ତାକୁ ଓୟରେ ରାତି ବିତାଉଥିଲା, ସେତେବେଳେ ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ? ତୁ କେମିତି ତାକୁ ଓୟକୁ ନେଇକି ଫିଜିକାଲ ଆମର ଯେଉଁ ଶାରୀରିକ ସମ୍ପର୍କ ରଖୁଥିଲୁ? ଆଜି ଫିଡ୍ସ ରୋଗ ହେଲା ବୋଲି ଆଜି ତୁମେ କହୁଛ ଶାଶୁ ଶ୍ୱଶୁର ଆମେ ତାକୁ ରଖିବୁନି। ତାକୁ ଡିମାଣ୍ଡ ମାଗିଲେ 5 ଲକ୍ଷ। ଆଚ୍ଛା, ଇଏ ତ ଅସହାୟ, ଇଏ ତ ଗୋଟେ ପାନ ଦୋକାନଟେ କରିଛି ତାଙ୍କ ମା, ଇଏ 5 ଲକ୍ଷ ଆଣିବ କେଉଁଠୁ? ୟାଙ୍କ ପାନଙ୍କ ପାଇଁ କଡ଼ାରୁ କଡ଼ା କାଇନ ବ୍ୟବସ୍ଥା ହେବା ଦରକାର। ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ନିଶ୍ଚୟ ଭାବେ ଆମର 3 ଦିନ ହେଲା ଖୋର୍ଦ୍ଧା ଆଦର୍ଶ ସ୍ଥାନରେ ଆମର ପୁରା ଆନ୍ଦୋଳନ ଜାରି ରହିଛି। ଆମ ଟିମ୍ ପୁରା ଆଦର୍ଶ ସ୍ଥାନରେ ସମ୍ପୂର୍ଣ୍ଣ ରାତି 1:00, 2:00, 3:00 ଆଜ୍ଞା ବାଜିଗଲାଣି। ତ ନିଶ୍ଚୟ ଭାବେ ଆମେ ଏଇଆ କହିବୁ କି ଏଇ ଯେଉଁ ପୁଅମାନେ ଡବଲ ଟ୍ରିପଲ ଗେମ୍ ଖେଳୁଛନ୍ତି, ଆଜ୍ଞା କାହିଁକି? ଗୋଟେ ଝିଅକୁ ଭଲ ପାଉଛନ୍ତି, ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ଗୋଟେ ଝିଅକୁ ୟୁଟିଲାଇଜ୍ କରୁଛନ୍ତି, ତାପରେ ଆପଣ ଟେଡି ବିୟର ଭଳିଆ ୟୁଟିଲାଇଜ୍ କରି ଓୟୋ ହୋଟେଲକୁ ନେଇ ଗୋଟେ 6 ମାସିଆ ବାହାଘର କରି ଆପଣ ତାକୁ ବିଚ୍ ରାସ୍ତାରେ ଫୋପାଡ଼ି ଦେଉଛନ୍ତି କାହିଁକି? ଆପଣ ଯୁବପିଢ଼ି ଏଇ ଗଣମାଧ୍ୟମ ଥ୍ରୁରୁ କହିଲେ ଆପଣମାନଙ୍କୁ ବାଧୁଛି କି ଯୁବକକୁ ଆମେ କାହିଁକି କହୁଛୁ? ଆପଣମାନେ ଦେଖିପାରୁଥିବେ ଗୋଟେ ପରେ ଗୋଟେ କେସ୍, ଯେମିତି ଗୋଟେ ଏବେ ଯେଉଁ ବାହାରିଛି 99 ରାଣୀଙ୍କର ରାଜା, ପ୍ରତ୍ୟେକଟି ଜାଗାରେ ପୁରୁଷମାନେ ଏଇ ଯେଉଁ ଏତେ ଭୁଲ ବାହାରୁଛନ୍ତି ଆଜ୍ଞା କାହିଁକି? ଆପଣଙ୍କର ପ୍ରତ୍ୟେକଟି ଯେଉଁ ରହୁଛି ପ୍ରତିଶ୍ରୁତି ଓୟୋ ହୋଟେଲ ଯାଙ୍କେ, ଗେଷ୍ଟ ହାଉସ୍ ଯାଙ୍କେ, ତାପରେ ତାଙ୍କ ବାପା ମାଆଙ୍କର ବି ଆଜ୍ଞା ସମର୍ଥ ରହୁଛି, ସାହାଯ୍ୟ ସହଯୋଗ ରହୁଛି। କାହିଁ ପୁଅ ଯେତେବେଳେ ଓୟୋ ନେଉଥିଲା, ପୁଅ ଯେତେବେଳେ ହୋଟେଲକୁ ନେଉଥିଲା, ସେତେବେଳେ ଆପଣଙ୍କର ଏ ମଣିଷ ପଡ଼ିଆ ଇଏ ଭଲ ପାଇବା କୁଆଡ଼େ ଥିଲା? ସେତେବେଳେ ଆପଣ ଗୋଟେ ଗାଡ଼ି ଆଣିକି କାହିଁକି ଦେଖିଲେନି? କ'ଣ ପାଇଁ ଦେଖିଲେନି? ଆଜି ପୋଲିସ ଥାନାରେ ଆପଣ ତାକୁ କହୁଛନ୍ତି ମୋ ପୁଅକୁ ଟଚ୍ କରନା। ଯେତେବେଳେ ଓୟୋ ନେଉଥିଲା, ଯେତେବେଳେ ତାକୁ ଓୟୋରେ ରାତି ବିତାଉଥିଲା, ସେତେବେଳେ ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ? ଆଜି ଫିଡ୍ସ ରୋଗ ହେଲା ବୋଲି ଆଜି ତୁମେ କହୁଛ ଶାଶୁ ଶ୍ୱଶୁର ଆମେ ତାକୁ ରଖିବୁନି? ଇଏ କେଉଁ ନ୍ୟାୟ ଆଜ୍ଞା? ଆଜିକା ଡେଟ୍ରେ ପ୍ରେମ ଗୋଟେ ୟୁଟିଲାଇଜ୍ ଡଷ୍ଟବିନ୍ର ହେଇଗଲାଣି, ୟୁଜ୍ ଆଣ୍ଡ ଥ୍ରୋ, ଡଷ୍ଟବିନ୍ରେ ତାକୁ ଫୋପାଡ଼ି ଦିଅ। ତ ୟାର ଆନ୍ଦୋଳନ ଆମର ଆଗକୁ ନିଶ୍ଚୟ ରହିବ, ଏ ଆଖିର ଲୁହ ଆମେ ସହିବୁ ନାହିଁ। ଆଉ ଦେଖିବୁ IIC ଯିଏ ଅଛନ୍ତି ସଞ୍ଜୟ ନାୟକ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି। ସୁର ରାଉତରାୟ ସାର୍ ଆଜି ଆମର ସୁର ରାଉତରାୟ ଯିଏ ଆଜି ଆମକୁ ଭେଟିଲେ, ଆମେ ତାଙ୍କୁ ଭେଟିଲୁ ବି, ଏଠି ଦେଖା ହେଲୁ, ତାଙ୍କୁ ଜଣେଇଲୁ, IIC ବି କଲ୍ ଯାଇଛି, କ'ଣ ଆଗକୁ ସେ ପୁଅ ପ୍ରତି କାର୍ଯ୍ୟ ଅନୁଷ୍ଠାନ ରହୁଛି ଆମେ ଦେଖିବୁ। ଆଉ ନିଶ୍ଚୟ ପ୍ରତ୍ୟେକ ଏଭଳିଆ ମହିଳାମାନଙ୍କୁ ଧରିକି ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ, CM ଗ୍ରିଭାନ୍ସରେ ଯିବୁ, ଆଉ ଆମର 2000 ଉପରେ ଲେଡ଼ିଜ୍ ବି ଆମର ଏ ଆନ୍ଦୋଳନ ଆଗକୁ ରହିବ। ନାରୀ ପ୍ରତି, ଗୋଟେ ଝିଅ ପ୍ରତି ଏତେ ନାରୀ ନିର୍ଯାତିତା କାହିଁକି ବଢ଼ୁଛି? କାହିଁକି ଏତେ କୋହଳ? ପ୍ରତ୍ୟେକଟି ଥାନାକୁ ଆଜ୍ଞା ଆମେ ଯାଉଛୁ, ହେଲେ ନାରୀମାନଙ୍କ ପ୍ରତି ସେଇ ଆଇନ ଅଶୃଙ୍ଖଳା, ଏତେ ଆଇନ ଏତେ ସ୍ଲୋ କ'ଣ ପାଇଁ? କାହିଁକି କାହିଁକି କାର୍ଯ୍ୟ କ'ଣ? ଏ ଝିଅ ମରିଲା ପରେ, ଝିଅ ଯେତେବେଳେ ମରିଯିବେ ଆପଣମାନେ ସେଇ ଜାଗାକୁ ଯିବେ, ତା ମାନେ ଇଏ ମରିଲା ପରେ ଆପଣମାନେ ଆସିବେ, ଇଏ ସଠିକ୍ ଜାଗାରେ ଯେତେବେଳେ ମରିଯିବ ସେତେବେଳେ ଆପଣମାନଙ୍କ ସ୍ୱର ଉତ୍ତୋଳନ ହେବ କି ଆପଣମାନଙ୍କର ଆପଣମାନେ ଆଇନ ବ୍ୟବସ୍ଥା ସେତିକିବେଳେ ଆପଣଙ୍କର ବାହାରିବ। ତ ନିଶ୍ଚୟ ଆମ ଆନ୍ଦୋଳନ ରହିବ, ଆଉ ଆଗକୁ ଆମେ ନିଶ୍ଚୟ ଭାବେ CMଙ୍କ ଦ୍ୱାରସ୍ଥ ହେବୁ, ଅପରାଜିତା ମ୍ୟାଡ଼ାମଙ୍କୁ ବି ଭେଟିବୁ, କାହିଁକି ଏ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଏତେ ବିଶୃଙ୍ଖଳା, କାହିଁକି? ହେଲେ ଏ କେସ୍ ଗୋଟେ ଇତିହାସ ରଚିବ। ସେ ପିଲାକୁ ଏତେ କାଉନ୍ସେଲିଂ, ଥାନାବାଲା କାଉନ୍ସେଲିଂ କଲେ, ଯୁବପିଢ଼ିମାନେ ୟୁଥ୍ରୁ କାଉନ୍ସେଲିଂ କଲେ, ଆମ ଜନମାନ୍ୟତା ଟିମ୍ 5 ଘଣ୍ଟା କାଉନ୍ସେଲିଂ କଲା। ତୁ ଏଡ଼ ବଡ଼ ଗୋଟେ ଅନିଲ କପୁର ଠୁ ଗୋଟେ ଅନିଲ କପୁର ତୁ ତୁ କଥା ମାନିବାର ନାହିଁ। 5 ଘଣ୍ଟା ଆଜ୍ଞା କାଉନ୍ସେଲିଂ ଆପଣ ସୋସିଆଲ ମିଡ଼ିଆ ଥ୍ରୁରୁ, ଆଉ ଆପଣ ବି ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କି ଇଏ କି ଟାଇପ୍ର ଆଜ୍ଞା ଯୁବପିଢ଼ିମାନେ କ'ଣ ପାଇଁ ଏମିତି ଗୋଟେ ଝିଅ ସହିତ ଜୀବନ ସହିତ ଖେଳୁଛନ୍ତି? ତ ଇଏ ଯେଉଁ ପଦକ୍ଷେପ ଆଜ୍ଞା ଫିଡ୍ସ ପାଇଁ ତ ଯାହା ବି ହେଲେ ଆମର ଏଇଠୁ ଆକ୍ୟୁରେଟ୍ ଜଣା ପଡ଼ିଗଲାଣି, ସେ କହୁଛି ବାରମ୍ବାର ନା, ତା ବାପା ମା ଥାନା ସାମ୍ନାରେ କହୁଛନ୍ତି ଆର ଫିଡ୍ସ ଅଛି ଆଜ୍ଞା। ହଁ, ତାକୁ ବା ଡିମାଣ୍ଡ ମାଗିଲେ, ତାକୁ ଡିମାଣ୍ଡ ମାଗିଲେ 5 ଲକ୍ଷ। ଆଚ୍ଛା, ଇଏ ତ ଅସହାୟ, ଇଏ ତ ଗୋଟେ ପାନ ଦୋକାନଟେ କରିଛି ତାଙ୍କ ମା, ଇଏ 5 ଲକ୍ଷ ଆଣିବ କେଉଁଠୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ତାକୁ ଖରାପ ୟୁଟିଲାଇଜ୍ କରିବାକୁ ଭାବିଲେ। ତ 5 ଲକ୍ଷରେ ଡିମାଣ୍ଡ କରିଥିଲେ କି ଫିଡ୍ସଟା ସିଏ ଭଲ କରିବେ ଆଙ୍କ ବାପା ମାଆଙ୍କ ଥ୍ରୁରୁ, ଯେହେତୁ ହେଲାନି, ମାନେ ଫିଡ୍ସଟା ଆଙ୍କ ବାପା ମା ଯେଉଁଠୁ ଡିମାଣ୍ଡ ଦେଇଥାନ୍ତେ ପୁଅ ଘରବାଲା ଠିକ୍ କରିଥାନ୍ତେ, ଯେହେତୁ 5 ଲକ୍ଷ ମା ଝିଅର ମା ବାପା ଦେଲେ ନାହିଁ, ତ ଫିଡ୍ସ ରୋଗରେ ପରିବର୍ତ୍ତନ ହେଇଗଲା, ଗୋଟେ ବାହାନା ହେଇଗଲା, ଏ ଝିଅ ପିଲା ଛୁଆ ଜନ୍ମ କରିପାରିବନି। ଯଦି ଏ ଝିଅକୁ ତୁମକୁ ଜାଣିଥିଲ ଆଗରୁ, ତାହେଲେ ତୁ କେମିତି ତାକୁ ଓୟକୁ ନେଇକି ଫିଜିକାଲ ଆମର ଯେଉଁ ଶାରୀରିକ ସମ୍ପର୍କ ରଖୁଥିଲୁ? କ'ଣ ପାଇଁ? ତା ମାନେ କ'ଣ ଟେଡି ବିୟର ୟୁଜ୍ ଆଣ୍ଡ ଥ୍ରୋ, ତମର ଏତିକିରେ ହିଁ ତମେ ନବ ଓୟକୁ ଗେଷ୍ଟ ହାଉସ୍କୁ ନବ, ସେତିକିରେ ତମର ସମାପ୍ତ?
6 মাসিয়া বাহাঘরে তো ইয়া প্রতি সরকার আমি নিশ্চয় আমার এ দাবি রাখবু আিতরে কার্য অনুষ্ঠান আুবপিঢ়ি পাই আইন কোহল হওয়া দরকার নাই ইয়াঙ্ক মানক কড্ডারু কড্ডা আইন ব্যবস্থা হওয়া দরকার।